लोकसभा भवन में मुख्यमंत्री मुंडिया मारी लोकसभा भवन में प्रवेश कर मुख्यमंत्री मोहन माझी 9:45 लोकसभा भवन में पहुंची मुख्यमंत्री सेठे भव्य स्वागत करते मंत्रिमंडल सदस्य एथपाई फूल रंगोली रे पूरा लोकसेवा भवन को सजा जाई आज मुख्यमंत्री प्रकोष्ठ से कार्य आरंभ करेंगे मोहन माझी तृतीय महलार मुख्यमंत्री प्रकोष्ठर नवीकरण कर गत जून 12 तारीख में मुख्यमंत्री भाव शपथ नहीं मोहन तेबे से लोकसभा भवन मुख्यमंत्री कार्यालय को आसी नथिले राज्य अतिथि भवन में अस्थायी कार्यालय कार्य करुथिले मुख्यमंत्री सह दुई उपमुख्यमंत्री लोकसभा भवन में प्रवेश करिसेंति ए बड़ खबर जहाँ रही मुख्यमंत्री पाछोटी नहीं कैबिनेट मंत्री लोकसभा भवन में पहुंची मुख्यमंत्री एहिठारु लोकंक सेवा आरंभ हेब आज विधिवत भाव में लोकसभा भवन में मुख्यमंत्री प्रवेश करुवा ये चित्र आप सीधा जहाँ रही कि समय पूर्व देखिपुंट प्रशांत आम सहित लाइव जोड़ी होती प्रशांत लोकसभा भवन को प्रवेश मुख्यमंत्री एवं दुई उपमुख्यमंत्री यही रे सीधासल लोकों सहित जोड़ी हे लोकों समस्या संपर्क में बुझे और से दिगरे कार्य कर सरकार लक्ष्य यह ही रोच देखु मोनिका आम रही लोकसेवा भवन तृतीय महलार सीधा साल तृतीय महलार दृश्य देखुं तृतीय महला किभली भाव में सजा जा मुख्यमंत्री कार्यालय यही लोकसेवा भवन में लोकों सरकार और लोकों मुख्यमंत्री काम मुख्यमंत्री काम आज आरंभ करेंगे अर्थात लोकसेवा भवन में मुख्यमंत्री कार्यालय आज आरंभ हो नहीं कि आप देखुले किभली भाव में पूरा चित्र जब आप देखुं जे मुख्यमंत्री को स्वागत करने मुख्य शासन सचिव उपस्थित रही है मुख्यमंत्री उपस्थित थे लोकसेवा भवन जो संघ रही कार्यकर्ता कर्मचारी संघ रही उपस्थित थे कार्यकर्ता उपस्थित रही थे समस्ते मुख्यमंत्री को स्वागत करते ओएस संघ ये स्वागत करते वरिष्ठ आईएएस अधिकारी मुख्यमंत्री को स्वागत करते समस्ते मुख्यमंत्री को स्वागत करते चित्र आप देखुं मुख्यमंत्री आसपापी एटी झोटी पक जा फूल से सजा जाता लोकसेवा भवन एंट्रान्स कुछ मुख्यमंत्री जिते प्रवेश करते महात्मा गांधी जो रही बाणी जो रही एटी मुंड लगे कि मुंडिया मारी मुख्यमंत्री एवं मुंडिया मारी तापर हिं तृतीय महला को प्रवेश करते मुख्यमंत्री एवं आज ठारु विधिवत भाव में तृतीय महलार कार्य आरंभ हो मुख्यमंत्री सहित वर्तमान कार्यालय दुई उपमुख्यमंत्री उपस्थित रही कनकवर्धन सिंहदेव प्रभाती परिडा उपस्थित अच्छा सहित मंत्रिमंडल सदस्य राजस्व मंत्री उपस्थित रही जंगल परिवेश मंत्री उपस्थित रही आईन मंत्री उपस्थित रही सब मंत्री मैंने उपस्थित रही मुख्यमंत्री जो तृतीय महलार कार्यालय रही जो उपरे सारा राज्यर 4.5 कोटी ओडियांकर सब नजर रही था जे तृतीय महलारू कौन निष्पत्ति तृतीय महलार जो निष्पत्ति से निष्पत्ति लोकों के उपयोगी होती तेणु सब आप देखिए जो ओडिशा शासन में तृतीय महला उपरे नजर रही था किंतु जो दिन ठूँ मुख्यमंत्री मोहन चरण माझी शपथ नहीं 12 तारीख ठार् तृतीय महला को आसी नथिले केवल कैबिनेट बैठक बसला से दिन 4टी निष्पत्ति जगन्नाथ मंदिर जो श्रीमंदिर चारिद्वार खोल निष्पत्ति से दिन होता कर्पस फंड गठन होता श्रीमंदिर 500 कोटी ता सहित सुभद्रा योजना मोहर बाजी समृद्ध कृषक नीति को मोहर बाजी से दिन कैबिनेट रे ता पर 22 दिन मुख्यमंत्री अस्थायी कार्यालय जो रही राज्य अतिथि भवन से कार्यालय चलाउथिले सेठू शासन नियंत्रण होता आज 22 दिन पर मुख्यमंत्री लोकसेवा भवन को प्रवेश कर स्वागत करने समस्त भव्य स्वागत कर एवं जहाँ सूचना रही पूजा करा तृतीय महलार एवं पूजा परे मुख्यमंत्री कार्यालय आरंभ करेंगे एवं एठी बड़ कथा होची आउ किसी समय पर बोध हुए राज्यवासियों पर गोटे बड़ खबर आसीपे जहाँ मुख्यमंत्री कार्यालय प्रथम कर निष्पत्ति नहीं पारती आम पाखे जहाँ सूचना रही श्रीजगन्नाथ संपर्कित किसी बड़ खबर आज आसीपे मुख्यमंत्री से निष्पत्ति नहीं पारती हे तो जो कहला रत्नभंडार खोल नहीं रत्नभंडार खोल संपर्कित किसी फाइल उपर मुख्यमंत्री मोहर बाजिपे आज प्रथम दिन में कारण आप देखुले जो दिन शपथ ग्रहण करते से दिन चारिद्वार खोल निष्पत्ति आज जिते मुख्यमंत्री कार्यालय शुभारंभ कर तृतीय महलार लोकसेवा भवन से सबुठ बड़ निष्पत्ति कारण जगन्नाथ संस्कृति सहित जगन्नाथ सहित समस्त भावाबेग रही सहित जिते भावाबेग जो रही से आज मुख्यमंत्री बड़ निष्पत्ति किसी नहीं पारती रत्नभंडार खोल संपर्कित किसी फाइल दस्खत करपारती मुख्यमंत्री ए नहीं कि सूचना आसूची
ତା ସହିତ ମୁଖ୍ୟମନ୍ତ୍ରୀଙ୍କ ପରେ ଆଜି ଯେଉଁ ବୈଠକ ଅଛି, ମନ୍ତ୍ରୀମାନଙ୍କ ସହିତ ମଧ୍ୟ ବୈଠକ ଅଛି ଏବଂ ବିପର୍ଯ୍ୟୟ ପରିଚାଳନା କମିଟିର ବୈଠକ ମଧ୍ୟ ରହିଛି। ଏ ବୈଠକରେ ମୁଖ୍ୟମନ୍ତ୍ରୀ ରହିବେ ଏବଂ ସବୁବେଳେ ରାଜ୍ୟ ଶାସନରେ ନଜର ରହିଥାଏ ତୃତୀୟ ମହଲାର ନିଷ୍ପତ୍ତି ଉପରେ, ଯାହାକି ଆଜିଠାରୁ ପୁଣି ଆମ ରାଜ୍ୟବାସୀଙ୍କର ନଜର ରହିବ। ତୃତୀୟ ମହଲାରୁ ଯେଉଁ ନିଷ୍ପତ୍ତି ନିଆଯାଉଛି, ତୃତୀୟ ମହଲାରେ ଯାହା ସରକାର ନିଷ୍ପତ୍ତି ନେଉଛନ୍ତି, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଉଛନ୍ତି, ତାହା ରାଜ୍ୟବାସୀଙ୍କ ପାଇଁ କେତେ ଉପଯୋଗୀ ହେଉଛି। ଏବଂ ଆପଣ ଜାଣନ୍ତି, ପ୍ରଥମରୁ ମୁଖ୍ୟମନ୍ତ୍ରୀ କହିଛନ୍ତି ଏ ଲୋକଙ୍କ ସରକାର ଏବଂ ଲୋକଙ୍କ ମୁଖ୍ୟମନ୍ତ୍ରୀ। ଲୋକ ସମ୍ପର୍କ, ଲୋକଙ୍କ ଅଭିଯୋଗ ଶୁଣିବା, ଲୋକଙ୍କ କାମ କରିବା ଏ ସରକାରର ପ୍ରାଥମିକତା, ଗରିବ କଲ୍ୟାଣ ପ୍ରାଥମିକତା, ଏକଥା ମୁଖ୍ୟମନ୍ତ୍ରୀ ବାରମ୍ବାର କହି ଆସୁଛନ୍ତି। ଏବଂ ସେ ଆଧାରକୁ ଆପଣ ଯଦି ଦେଖିବେ, ଏଠି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ଯେତେବେଳେ ଆଜି ଆରମ୍ଭ ହେଉଛି, ନିଶ୍ଚିତ ଭାବରେ ରାଜ୍ୟବାସୀଙ୍କ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ ଆମେ କହିପାରିବା, ଏଠି ସରକାରଙ୍କୁ ଏଉଠୁ ନିୟନ୍ତ୍ରଣ କରିବା ପାଇଁ ତୃତୀୟ ମହଲାରେ ଶାସନକୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ, ଲୋକଙ୍କ ପାଇଁ ବଡ଼ ବଡ଼ ନିଷ୍ପତ୍ତି ନିଆଯାଇପାରିବ, ସେଥିପାଇଁ ଆଜିଠୁ ସମସ୍ତଙ୍କର ନଜର ରହିବ ଲୋକସେବା ଭବନର ତୃତୀୟ ମହଲା ଉପରେ। ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରବେଶ କରୁଥିଲେ, ଆପଣ ଭିଜୁଆଲ୍ ଦେଖୁଥିବେ ଯେ ସେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ମଧ୍ୟ ସ୍ୱାଗତ କରିଥିଲେ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଲୋକସେବା ଭବନକୁ ତାଙ୍କୁ ସ୍ୱାଗତ କରିଥିଲେ। ଲୋକସେବା ଓଏଏସ୍ ଅଫିସର ସଂଘ ଯେଉଁ ରହିଛନ୍ତି ସେ ମଧ୍ୟ ସ୍ୱାଗତ କରିଥିଲେ। ଲୋକସେବା ଭବନ କର୍ମଚାରୀମାନଙ୍କର ଯେଉଁ ସଂଘ ରହିଛି ସେମାନେ ମଧ୍ୟ ଫୁଲ ତୋଡ଼ା ଦେଇକି ସ୍ୱାଗତ କରିଥିଲେ। ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଅହିଂସାର ବାଣୀ ରହିଛି ଲୋକସେବା ଭବନକୁ ପ୍ରବେଶ କରିବା ପରେ, ଡାହାଣ ପଟେ ସେ ଅହିଂସା ବାଣୀକୁ ମୁଣ୍ଡ ଲଗାଇ ନତମସ୍ତକ ହୋଇକି ପ୍ରଣାମ କରିଥିଲେ ଏବଂ ସେଉଠୁ ତାଙ୍କର କାର୍ଯ୍ୟ ଆରମ୍ଭ କରିଥିଲେ। ଏବଂ ଏଥିରେ ଲୋକଙ୍କୁ କିଭଳି ଭାବରେ ନ୍ୟାୟ ପହଞ୍ଚି ଦେଇପାରିବେ, ସାଧାରଣ ଲୋକ କେମିତି ନ୍ୟାୟ ନ ପାଇବାରୁ ବଞ୍ଚିତ ନ ହେବେ, ତା ଉପରେ ସରକାରଙ୍କର ଗୁରୁତ୍ୱ ରହୁଛି। ଆପଣ ଦେଖୁଛନ୍ତି ସିକ୍ୟୁରିଟି କିଭଳି ଭାବରେ ପୁଣି ସମସ୍ତେ ଆଲର୍ଟ ଅଛନ୍ତି। ତୃତୀୟ ମହଲା ବର୍ତ୍ତମାନ ଚଳଚଞ୍ଚଳ ହୋଇଛି, ଦୀର୍ଘଦିନ ପରେ ଆମେ କହିପାରିବା ଲୋକସେବା ଭବନକୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସୁଛନ୍ତି ଏବଂ ଅନ୍ୟ ମନ୍ତ୍ରୀମାନେ ଆସୁଛନ୍ତି, ଆପଣ ଦେଖୁଛନ୍ତି ଯେ ତୃତୀୟ ମହଲାକୁ ମନ୍ତ୍ରୀମାନେ ମଧ୍ୟ ଏବେ ପ୍ରବେଶ କରୁଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯେ ବୟନଶିଳ୍ପ ହସ୍ତତନ୍ତ ମନ୍ତ୍ରୀ ବର୍ତ୍ତମାନ ତୃତୀୟ ମହଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଉଛନ୍ତି। ଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ତୃତୀୟ ମହଲା ପ୍ରକୋଷ୍ଠ ରହିଛି ତାକୁ ପୁରା ନବୀକରଣ କରାଯାଇଛି, ସାଜସଜ୍ଜା କରାଯାଇଛି ଏବଂ ଆଜି ପୂଜାର୍ଚ୍ଚନାର ମଧ୍ୟ ଆୟୋଜନ ହୋଇଛି। ପୂଜା ହୋମ କରିକି ମୁଖ୍ୟମନ୍ତ୍ରୀ ତାଙ୍କର କାର୍ଯ୍ୟାଳୟକୁ ଆଜି ପ୍ରବେଶ କରୁଛନ୍ତି, ପ୍ରଥମ କରି ପ୍ରବେଶ କରୁଛନ୍ତି। 22 ଦିନ ପରେ ଯେତେବେଳେ ଅତିଥି ଭବନରୁ ଶାସନର ନିୟନ୍ତ୍ରଣ ହେଉଥିଲା, ସେଇଠି ଅସ୍ଥାୟୀ କାର୍ଯ୍ୟାଳୟ ରହିଥିଲା, ଆଜି ବିଧିବଦ୍ଧ ଭାବରେ ଏଠି କାର୍ଯ୍ୟାଳୟର ଶୁଭାରମ୍ଭ କରାଯାଉଛି। ଏବଂ ମୁଖ୍ୟମନ୍ତ୍ରୀ ଆଜି ବଡ଼ ନିଷ୍ପତ୍ତି କିଛି ନେଇପାରନ୍ତି ଯାହା ସୂଚନା ରହୁଛି, ଶ୍ରୀଜଗନ୍ନାଥ ସମ୍ପର୍କିତ, ଶ୍ରୀମନ୍ଦିର ସମ୍ପର୍କିତ ଏବଂ ରତ୍ନଭଣ୍ଡାର ସମ୍ପର୍କିତ କିଛି ଫାଇଲ୍ରେ ମୁଖ୍ୟମନ୍ତ୍ରୀ ତାଙ୍କ କାର୍ଯ୍ୟାଳୟରୁ ଆଜି ପ୍ରଥମ ଦସ୍ତଖତ କରିବେ ଏବଂ ସେ ଫାଇଲ୍ରେ ଦସ୍ତଖତ କରି ତାଙ୍କର କାର୍ଯ୍ୟାଳୟରେ କାର୍ଯ୍ୟ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ, ଏ ନେଇକି ସୂଚନା ରହୁଛି। ନିଶ୍ଚିନ୍ତ ଭାବରେ ପ୍ରଶାନ୍ତ, ଥାର୍ଡ ଫ୍ଲୋର ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଥାଏ, ଯେମିତିକି ଆପଣ କହିଲେ ପ୍ରତ୍ୟେକଟି ସରକାରରେ ପ୍ରତ୍ୟେକଟି ବିଭାଗକୁ ନେଇ ଯଦି ଦେଖିବା ତୃତୀୟ ମହଲାରେ ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏଇଠୁ ପାରିତ ହୁଏ, ତେଣୁ ଆଜି ଯେମିତି ଆପଣ କହୁଛନ୍ତି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏଇଠୁ ହିଁ ଦସ୍ତଖତ କରିପାରନ୍ତି ମୁଖ୍ୟମନ୍ତ୍ରୀ, ଯାହା ଆପଣ ସୂଚନା ଦେଉଛନ୍ତି ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କିତ, ଶ୍ରୀମନ୍ଦିର ସମ୍ପର୍କିତ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରହିଛି, ତା ଭିତରେ କିଛି ସମ୍ୟକ ସୂଚନା ସେମିତି ମିଳିପାରୁଛି କି? ଦେଖନ୍ତୁ, ଆପଣ ଯଦି ଦେଖିବେ ଆମେ ଯାହା କହୁଛେ ଯେ ଯେଉଁଦିନ ସରକାର ଗଠନ ହେଲା, ଶପଥ ନେଲେ ମୁଖ୍ୟମନ୍ତ୍ରୀ ଶପଥ ନେଲେ, ସେଦିନ ଆପଣ ଦେଖିଥିବେ ଯେଉଁ 4ଟି ପ୍ରସ୍ତାବ ଆସିଥିଲା, ପ୍ରସ୍ତାବ ରହିଥିଲା ଯେ ଶ୍ରୀମନ୍ଦିର ସମ୍ପର୍କିତ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପାଇଁ, ଯାହା ପୂର୍ବରୁ ଯେତେବେଳେ ନିର୍ବାଚନ ପ୍ରଚାର ହେଉଥିଲା ଶାସକ ଦଳର ଯାହା ଇସ୍ତାହାର ରହିଥିଲା ସେ ଇସ୍ତାହାରରେ ପ୍ରଥମ କଥା ରହିଥିଲା ସରକାର ଆସିଲେ ଆମେ ଚାରିଦ୍ୱାର ଖୋଲିବୁ, ସେଦିନ ଚାରିଦ୍ୱାର ଖୋଲାଯାଇଥିଲା। ଏବଂ ଦ୍ୱିତୀୟ ପ୍ରସ୍ତାବ ମଧ୍ୟ ଶ୍ରୀଜଗନ୍ନାଥ ମନ୍ଦିର ସମ୍ପର୍କିତ ଥିଲା, 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ମନ୍ଦିର ପାଇଁ ରଖାଯାଇଥିଲା। ଏ ଦୁଇଟି ପ୍ରସ୍ତାବ ପ୍ରଥମେ ଆମେ ଗୁରୁତ୍ୱପୂର୍ଣ୍ଣ ବୋଲି କହିବା, ପରବର୍ତ୍ତୀ ଅବସ୍ଥାରେ ସୁଭଦ୍ରା ଯୋଜନା ଉପରେ ମୋହର ଲାଗିଥିଲା ଏବଂ ସମୃଦ୍ଧ କୃଷକ ନୀତି, ଧାନ କ୍ରୟ ପାଇଁ 3100 ଟଙ୍କା ହେବ ଧାନ କ୍ୱିଣ୍ଟାଲ ପିଛା, ଏକଥା ଯେତେବେଳେ ଘୋଷଣା ହୋଇଥିଲା ତା ପରବର୍ତ୍ତୀ ଅବସ୍ଥାରେ ସମୃଦ୍ଧ କୃଷକ ନୀତି କରିବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ, 4ଟି ବଡ଼ ନିଷ୍ପତ୍ତି ରହିଥିଲା। ଏବଂ ଆପଣ ଜାଣିଛନ୍ତି ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜ କାର୍ଯ୍ୟାଳୟରୁ ତାଙ୍କର କାର୍ଯ୍ୟ ଆରମ୍ଭ କରୁଛନ୍ତି, ତୃତୀୟ ମହଲା ଉପରେ ସମସ୍ତଙ୍କର ନଜର ରହିଥାଏ, ଆଜି ମଧ୍ୟ ସାରା ରାଜ୍ୟବାସୀଙ୍କର ନଜର ରହୁଛି ମୁଖ୍ୟମନ୍ତ୍ରୀ ଯେତେବେଳେ ଆସୁଛନ୍ତି ଯେ ତୃତୀୟ ମହଲାରୁ ଆଜି କ'ଣ ଖବର ଆସୁଛି, ମୁଖ୍ୟମନ୍ତ୍ରୀ ତାଙ୍କ କାର୍ଯ୍ୟାଳୟରେ କେଉଁ ଫାଇଲ୍ ଉପରେ ଦସ୍ତଖତ କରିକି ଆଜି କ'ଣ ବଡ଼ ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ଏ ଯାହା ସମ୍ୟକ ସୂଚନା ରହୁଛି, ପୂର୍ବରୁ ଆପଣ ଜାଣିଛନ୍ତି ଯେ ରତ୍ନ ଭଣ୍ଡାର ଖୋଲିବା ନେଇକି ଗୋଟେ ବଡ଼ ଚର୍ଚ୍ଚା ସାରା ରାଜ୍ୟରେ ହେଉଛି, କେଉଁଦିନ ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଖୋଲିବ ଏବଂ ଅନେକ ଗୁଡ଼ିଏ ତାରିଖ କୁହାଯାଉଛି। ଗତକାଲି ଆଇନ ମନ୍ତ୍ରୀ କହିଲେ ଯେ ସରକାର ନିଶ୍ଚିତ ଭାବରେ ଦିନେ 2 ଦିନ ଭିତରେ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି, ତାରିଖ ଘୋଷଣା ହୋଇପାରେ, ମୋଡାଲିଟି ତାର ପ୍ରସ୍ତୁତ ଚାଲୁଛି। ତେଣୁ ଆଜି ଯାହା ଆମ ପାଖରେ ସୂଚନା ରହୁଛି, ବୋଧ ହୁଏ ଆପଣ ଯେଭଳି କହୁଥିଲି ପୂର୍ବରୁ ଯେ
ଶ୍ରୀଜଗନ୍ନାଥ ସମ୍ପର୍କିତ, ଶ୍ରୀମନ୍ଦିର ସମ୍ପର୍କିତ ଆଉ ରତ୍ନଭଣ୍ଡାର ସମ୍ପର୍କିତ କିଛି ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେଇପାରନ୍ତି, ସେ ଫାଇଲ୍ ଉପରେ ଦସ୍ତଖତ କରିପାରନ୍ତି ଏବଂ ତାକୁ ଯଦି ଆଧାର କରିବା ବୋଧ ହୁଏ ଆଜି ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାର ତାରିଖ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ, ସେ ସମ୍ପର୍କିତ ଫାଇଲ୍ରେ ଦସ୍ତଖତ କରିପାରନ୍ତି। ତା ସହିତ ଯେଉଁ ରତ୍ନଭଣ୍ଡାର ଖୋଲାଯାଇ ଗଣତି ଏବଂ ମଣତି ହେବ ଯାହା ଉପରେ ସାରା ରାଜ୍ୟବାସୀଙ୍କର ନଜର ରହିଛି। ଗୁରୁତ୍ୱପୂର୍ଣ୍ଣ ଯାହା ରହୁଛି ଏସବୁ ପ୍ରସଙ୍ଗ ଉପରେ ଆଜି ନିଶ୍ଚିନ୍ତ ଭାବରେ କିଛି ଚର୍ଚ୍ଚା ଆଲୋଚନା ସହିତ ଏହି ଫାଇଲ୍ ଉପରେ ଦସ୍ତଖତ କରିପାରନ୍ତି ମୁଖ୍ୟମନ୍ତ୍ରୀ, ଯାହା ଆପଣ ସୂଚନା ଦେଉଛନ୍ତି। ତେଣୁକରି ଇଏ ଅପଡେଟ୍ ସୂଚନା ମୁଖ୍ୟମନ୍ତ୍ରୀ ଲୋକସେବା ଭବନରେ ପହଞ୍ଚିଛନ୍ତି ଏବଂ ତୃତୀୟ ମହଲାରେ ତାଙ୍କର କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି। ଗୀତା ଅଟୋନମସ୍ କଲେଜ, କମ୍ ଆଣ୍ଡ ବି ଅ ପାର୍ଟ ଅଫ୍ ନ୍ୟୁ ଲର୍ଣ୍ଣିଂ।